ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ପୋର୍ଟାଲରେ ଆମେ କିପରି ନିଜେ ନାଗରିକମାନେ, ଯେଉଁ ହିତାଧିକାରୀ, ସେମାନେ ନିଜର ଆଧାର ଦ୍ୱାରା ଲଗ୍ଇନ୍ କରି ସେମାନଙ୍କର ଆବେଦନ ସ୍ଥିତି କିପରି ଜାଣିପାରିବେ, ସେମାନେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଆମେ ଗୁଗଲ୍ କ୍ରୋମ୍କୁ ଯିବା। ଗୁଗଲ୍ କ୍ରୋମ୍ରେ ସୁଭଦ୍ରା ବୋଲି ଆମେ ସର୍ଚ୍ଚ କରିବା। ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ କି subhadra.odisha.gov.in, ଏହା ହେଉଛି ସୁଭଦ୍ରାର ଅଫିସିଆଲ୍ ୱେବସାଇଟ୍। ଏଇ ପୋର୍ଟାଲକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ, ୱେବସାଇଟ୍ ଲୋଡ଼ିଂ ହେଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ଏହା ହେଉଛି ସୁଭଦ୍ରାର ଅଫିସିଆଲ୍ ପୋର୍ଟାଲ। ତାପରେ ଆମେ ଏପଟେ ଥ୍ରୀ ଡଟ୍ ଆଇକନ୍ ଉପରେ କ୍ଲିକ୍ କରିବା। ରାଇଟ୍ ସାଇଡ଼୍ରେ ଏହାପରେ କ୍ଲିକ୍ କରିବା। ଏଥିରେ ପ୍ରଥମରୁ ଆମକୁ ଅଧିକାରୀ ଲଗଇନ୍ ଆସୁଥିଲା, ଯେଉଁଥିରେ କି ଡିପାର୍ଟମେଣ୍ଟ, ସିଏସସି, ମୋ ସେବା କେନ୍ଦ୍ର, ହେଲ୍ପଲାଇନ୍ ଲଗଇନ୍ ଆସୁଥିଲା, ଯେଉଁଟାକି ଯେଉଁମାନଙ୍କର ଡିପାର୍ଟମେଣ୍ଟ ଲଗଇନ୍। କିନ୍ତୁ ଏଥିରେ ନୂଆ ଅପସନ୍ଟି ଯୋଡ଼ି ହେଉଛି, ଆପଣମାନେ ଦେଖିପାରିବେ, ଯାହା ଏଇଟା ହେଉଛି ଆବେଦନ ସ୍ଥିତି। ଏଇ ନୂଆ ଆବେଦନ ସ୍ଥିତି, ନୂଆ ଯେଉଁ ଲଞ୍ଚ ହେଇଛି ନୂଆ ଆଇକନ୍, ତାହା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ନାଗରିକ ଲଗଇନ୍ ଭାବେ ଏଠି ପପଅପ୍ ଆସୁଛି। ଏଠି ଆମେ ଯେଉଁ ବ୍ୟକ୍ତିଙ୍କର, ମହିଳାମାନଙ୍କର ଯେ ସୁଭଦ୍ରା ହିତାଧିକାରୀ, ତାଙ୍କର ଆମେ ଆଧାର ନମ୍ବର ଏଣ୍ଟର କରି ଏଠି ମୁଁ ଓଟିପି ମାଧ୍ୟମରେ ପ୍ରମାଣୀକରଣ ପ୍ରଣାଳୀକୁ ନିଜ ପ୍ରମାଣୀକରଣ ପାଇଁ ସମ୍ମତି ପ୍ରଦାନ କରୁଛି ବୋଲି କ୍ଲିକ୍ କରି ଆମେ ଲଗ୍ଇନ୍ କରିବା। ପ୍ରଥମେ ଆମେ ଏଠି ଆଧାର ନମ୍ବରଟି କ୍ଲିକ୍ କରିବା। ଆଧାର ନମ୍ବରଟି ଦେଇସାରିଲା ପରେ ଆମେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଏଥିରୁ ଗୋଟିଏ ଓଟିପି ଆସିବ। ସେ ଓଟିପିଟାକୁ ଏଠି ଓଟିପିଟା ଦେଇସାରିଲା ପରେ ଏଠି ଓଟିପି ସହ ଯାଞ୍ଚ କରି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଯେ ଆବେଦନକାରୀଙ୍କର ଏଠି ବିବରଣୀ ଆସିଯାଉଛି। ଯେଉଁ ଯେଉଁ ଆବେଦନକାରୀଙ୍କର ଯାହା ନାଁ ଆସିଯାଉଛି, ଦେଖିପାରିବେ, ତା ଜନ୍ମ ତାରିଖ ଏବଂ ତାଙ୍କର ନାମ ଲେଖା, ମାନେ ଆବେଦନ ଯେଉଁ ସ୍ଲିପ୍ ଯେଉଁଠି ଦିଆ ହେଉଥିଲା, ସେ ଆବେଦନ ଆପ୍ଲିକେସନ୍ ନମ୍ବରଟା ଆପଣ ଶୋ କରୁଛି, ଆବେଦନ ତାରିଖ ଦେଖିପାରିବେ। ଏଠି ଇ କେୱାଇସି ସ୍ଥିତି, ଯେଉଁଠି ଏଠି କମ୍ପ୍ଲିଟ୍ ବୋଲି ଅଛି, କି କେୱାଇସି କି ପ୍ରକାର, ବାୟୋମେଟ୍ରିକ୍ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ହେଇଛି, ପେମେଣ୍ଟ ଏଠି ସକ୍ସେସଫୁଲି ଯେଉଁଟା ଅଛି, ରିଜର୍ଭ ବୋଲି ଲେଖା ହେଉଛି। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣମାନେ ନିଜର ସୁଭଦ୍ରା ଯୋଜନାର ସ୍ଥିତି ଜାଣିପାରିବେ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଏମିତି ପରି ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।